ଅପା ହଁ ଏ ଫ୍ରୁଟ୍ସ ଗୁରା ପିଲାମାନେ ଖାଉନାହାନ୍ତି। ହଉ ଠିକ୍ ଅଛି ମୁଁ ଏଥିରେ ଆଇସ୍କ୍ରିମ୍ ବନେଇବି ସେମାନେ ଖାଇଦେବେ। ଦିନ ଚାଲୁଥିଲୁ ଟିକେ ଟିକେ ଝୁଣ୍ଟୁଥିଲୁ ଟିକେ ଟିକେ ଦେଖିଲି ମୁଁ ତତେ ସେଇ ଦିନ ଏ 16ଟି ଫଗୁଣ ଆସି ତତେ ଛୁଇଁ ଗଲା ପରେ ଶାଢ଼ୀ ତୁ ପିନ୍ଧିଲୁ ଯୋଉ ଦିନ ଚାଲୁଥିଲୁ ଟିକେ ଟିକେ ଝୁଣ୍ଟୁଥିଲୁ ଟିକେ ଟିକେ ଦେଖିଲି ମୁଁ ତତେ ସେଇ ଦିନୁ ପାଗଳ ହେଇଛି ମନ ଭାବୁଛି ମୁଁ ତୋ କଥା ବସି ରାତି ଦିନ ସେଇ ଦିନୁ ପାଗଳ ହେଇଛି ମନ ଭାବୁଛି ମୁଁ ତୋ କଥା ରାତି ଦିନ। ଲୋନି ନିଅ କେମିତି ହେଇଛି କହିବ।